ଆସିଗଲା ଆମ ଟ୍ରେନ୍ ଆଉ ଜର୍ଣ୍ଣି ଆରମ୍ଭ ହୋଇଗଲା ଖୋର୍ଦ୍ଧା ଷ୍ଟେସନରୁ। ଜାଣିବାକୁ ଚାହୁଁଛନ୍ତି ଆମେ କୁଆଡ଼େ ଯାଉଛୁ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ରୂପମ୍ସ ଫୁଡ୍ ଲାଇଫ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ ବହୁତ ଦିନ ଅପେକ୍ଷା ପରେ ଆମ ସ୍ୱପ୍ନ ତ ହେବାକୁ ଯାଉଛି ପୁରା, କାହିଁକି ନା ବହୁତ ଶୀଘ୍ର ଆମେ ପହଞ୍ଚିବାକୁ ଯାଉଛୁ ବୃନ୍ଦାବନ ଆଉ ମଥୁରା। ମୁଁ ତ ମୋ ପୁରା ଫ୍ୟାମିଲିକୁ ନେଇ ବାହାରି ଯାଇଥିଲି ମଥୁରା ଆଉ ବୃନ୍ଦାବନ ବୁଲିବା ପାଇଁ। ମୋତେ ଲାଗେ ଯଦି ସାଙ୍ଗ କିମ୍ବା ପରିବାର ଲୋକ ପାଖରେ ଥାଆନ୍ତି ତାହେଲେ ଟ୍ରେନ୍ର ଲଙ୍ଗ୍ ଜର୍ଣ୍ଣି ବି ସର୍ଟ ଲାଗେ। ଆପଣମାନଙ୍କୁ ଟ୍ରେନ୍ ଜର୍ଣ୍ଣି କେମିତି ଲାଗେ ମୋତେ ନିଶ୍ଚିତ ଜଣାଇବେ। ବହୁ ସମୟର ଅପେକ୍ଷା ପରେ ଫାଇନାଲି ଆମେ ପହଞ୍ଚିଗଲୁ ମଥୁରା ଜଙ୍କସନ୍ ବା ମଥୁରା ଷ୍ଟେସନରେ। ତ ସେଠୁ ଆମେ ନେଇଯାଇଥିଲୁ ଗୋଟେ ଟ୍ୟାକ୍ସି। ତ ଟ୍ୟାକ୍ସିରେ ଆମେ ବାହାରି ଯାଇଥିଲୁ ଆମ ରୁମ୍ ପାଇଁ। ତ ଫାର୍ଷ୍ଟ ଆମେ କରିନେଇଥିଲୁ ଲଞ୍ଚ, ଦେନ୍ ଆମେ ଷ୍ଟାର୍ଟ କରିବା ଆମର ବୁଲିବା। ତ ଆମେ ଏଇଠୁ ହିଁ ଆମର ବୁଲିବା ଷ୍ଟାର୍ଟ କରିଥିଲୁ। ତ ଚାଲନ୍ତୁ ବୁଲିବା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ମା ଯମୁନାଙ୍କର ଆଶୀର୍ବାଦ ନେଇଯିବା, ଦେନ୍ ଆମେ ବୁଲିବା ଆରମ୍ଭ କରିବା। ଚାଲନ୍ତୁ ଫାର୍ଷ୍ଟ ଆମେ ଯିବା ନନ୍ଦବାବାଙ୍କ ଘର ବା ନନ୍ଦମହଲ। ଏଠି ବହୁତ ସରୁ ସରୁ ଗଳି ଦେଖିବାକୁ ମିଳିବ। ତ ଏ ଭିତରକୁ ଗାଡ଼ି ବଗେରାର ଆଲାଉ ନଥାଏ, ତ ଆପଣଙ୍କୁ ଚାଲିକି ହିଁ ଯିବାକୁ ପଡ଼ିବ। ତା ପୂର୍ବରୁ ଚାଲନ୍ତୁ ଆମେ ଟିକା ଲଗାଇଦେବା ଆଉ ମନ୍ଦିରରେ ଏଣ୍ଟ୍ରି କରିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ଅଲ୍ରେ କ୍ଲିକ୍ କଲା ପରେ ଆପଣ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଫାର୍ଷ୍ଟ ପାଇବେ। ଏଠି ପ୍ରାୟ ମନ୍ଦିରକୁ ମୋବାଇଲ ଆଲାଉ ନଥାଏ, ସେଥିପାଇଁ ମୁଁ ଭିତର ତ ଆପଣମାନଙ୍କୁ ଦେଖାଇ ପାରିବିନି, ବଟ୍ ବାହାରେ ଆପଣମାନଙ୍କୁ ନିଶ୍ଚୟ ଦେଖାଇ ପାରିବି। ଆପଣମାନଙ୍କୁ ଏଠି ସବୁ ଜାଗାରେ ଏମିତି ବ୍ରଜମାଟି ପ୍ୟାକେଟ୍ ହେଇକି ମିଳିବ। ଯଦି ଆପଣ 10 ଟଙ୍କା ଦେଇକି ନେବାକୁ ଚାହିଁବେ ତ ନେଇପାରିବେ, କିମ୍ବା ୟା ବଦଳରେ ଆପଣ ରମନ ନୀତିରୁ କିମ୍ବା କୌଣସି ବି ଜାଗାରୁ ଆପଣ ରାସ୍ତାରୁ ନେଇପାରିବେ। ଏଠି ଆପଣମାନଙ୍କୁ ସବୁ ଜାଗାରେ ସୁନ୍ଦର ସୁନ୍ଦର ଗୋଶାଲା ଦେଖିବାକୁ ମିଳିବ ଆଉ କ୍ୟୁଟ୍ ଛୋଟ ଛୋଟ ଗାଈ ବି ଦେଖିବାକୁ ମିଳିବ। ଯିବା ନେକ୍ସଟ ମନ୍ଦିର ଦର୍ଶନ କରିବା ପାଇଁ, ଯେଉଁଟାକି ହେଉଛି କୃଷ୍ଣ ଆଉ ରୁକ୍ମିଣୀଙ୍କର ମନ୍ଦିର। କୁହାଯାଏ ଏଠି ସ୍ୱାମୀ ସ୍ତ୍ରୀ ଏକାଠି ଆସିଲେ ତାଙ୍କର ଚାରିଧାମ ଯାତ୍ରା ମଧ୍ୟ କମ୍ପ୍ଲିଟ୍ ହୁଏ। ତ ଏଠି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ଏଠି ସେମାନେ ବହୁତ ପଇସା ଡିମାଣ୍ଡ କରନ୍ତି, ଏମିତିକି କେଉଁଠି ବାନା ଲଗେଇକି ପଇସା ଦିଅ ବୋଲି କୁହନ୍ତି, ତ କେଉଁଠି ଝୁଲା ଝୁଲେଇକି ପଇସା ମାଗନ୍ତି। ତ ଆପଣ ସେମାନଙ୍କ ଚକ୍କରରେ ଜମା ବି ପଡ଼ିବେନି। ଏମାନେ ବହୁତ ଟଙ୍କା ଡିମାଣ୍ଡ କରନ୍ତି, 3000, 5000, 10000 ଷ୍ଟାର୍ଟ କରିକି ପୁରା 1 ଲାଖ ପର୍ଯ୍ୟନ୍ତର ଭୋଗ ଲଗାଇବେ ବୋଲି ମିଛ କହିକି ଏମାନେ ପଇସା ଡିମାଣ୍ଡ କରନ୍ତି। ସେଥିପାଇଁ ଆପଣମାନେ ସତର୍କ ରହିବେ। ଦେନ୍ ରମନୀତି ଯିବା ପୂର୍ବରୁ ଆମେ ଏଠି କିଛି ହରିଣ ଛୁଆଙ୍କୁ ଖାଇବା ଖୁଆଇଥିଲୁ। ସେଠି ବାହାର ଜିନିଷ ଖାଇବା ଦେବା ପାଇଁ ଆଲାଉ ନଥାଏ, ତ ସେଠି ବାହାରେ ଜଣେ ସିଝା ବୁଟ ବିକନ୍ତି, ଆପଣ ତାକୁ କିଣିକି ମଧ୍ୟ ଦେଇପାରିବେ। ଦେନ୍ ଆମେ ଆସି ପହଞ୍ଚି ଯାଇଛି ଏଇଟା ରମନୀତି ମନ୍ଦିରରେ। ଏଇ ଜାଗାର ଗୋଟେ ଖାସ୍ ଜିନିଷ ହେଲା ଏଠି ହାତୀକୁ ସଜେଇକି ହାତୀ ଦ୍ୱାରା ଏଠି ଆଳତି କରାଯାଏ। ଆମର ତ ଅନଫର୍ଚୁନେଟଲି ସେ ଦର୍ଶନ ହେଇପାରିନଥିଲା। ଯଦି ଆପଣ କେବେ ଇଭିନିଂ ଟାଇମ୍ରେ ଆସୁଛନ୍ତି ତାହେଲେ ଦର୍ଶନ କରିବାକୁ ଜମା ବି ଭୁଲିବେନି। ଏଠି ସବୁ ମନ୍ଦିର ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଥିଲା, ଆଉ ସବୁ ଜାଗାରେ ଏମିତି ଭଜନ କୀର୍ତ୍ତନ ମଧ୍ୟ ହେଉଥିଲା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ଗୋଟେ ୟୁନିକ୍ ଜିନିଷ ଆପଣ ଏଠି ମାର୍କ କରିବେ କି ଏଠି ସବୁ ଭଗବାନଙ୍କୁ ମଧ୍ୟ ମନ୍ଦିରରେ ଶୀତ ଯୋଗୁଁ କମ୍ବଳ ଘୋଡ଼େଇକି ରଖାଯାଏ। କି ଏହା ମାନାଯାଏ କି ଯେମିତି ମଣିଷମାନଙ୍କ ଭିତରେ ଜୀବନ ଅଛି, ସେମିତି ଭଗବାନକୁ ଏଠି ପଥର ମୂର୍ତ୍ତି ନୁହଁ, ଗୋଟେ ଜୀବନ୍ତ ନିଜର, ଯେମିତି ନିଜ ଲୋକଙ୍କୁ କଷ୍ଟ ହେଲେ ଆମକୁ କଷ୍ଟ ହୁଏ ନା, ଠିକ୍ ସେଇଭଳି ଭଗବାନଙ୍କୁ ମଧ୍ୟ ଏଠି ନିଜର ଭଳି ରଖାଯାଇଛି। ସେଥିପାଇଁ ଥଣ୍ଡା ଯୋଗୁଁ ତାଙ୍କୁ ମଧ୍ୟ ଏଠି କମ୍ବଳ ବି ଘୋଡ଼ା ହେଇଛି। ତ ଏଠି ୱାଲରେ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ତା ସହିତ ଏଠି ଋଷିମାନଙ୍କର ଘର ବି ଦେଖିବାକୁ ମିଳିବ ବା ସାଧୁସନ୍ଥମାନଙ୍କ ଘର ଦେଖିବାକୁ ମିଳିବ। ବୃନ୍ଦାବନ ମଥୁରା ଆସିବା ପୂର୍ବରୁ ମନେ ରଖନ୍ତୁ ନଭେମ୍ବର ଟୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଏଠି ବହୁତ ଜୋରେ ଥଣ୍ଡା ହୁଏ। ସଫିସିଏଣ୍ଟ ସ୍ୱେଟର ଆଉ ଶୀତ ବସ୍ତ୍ର ବଗେରା ଧରିକି ଆସିଥାନ୍ତୁ, ନହେଲେ ଆପଣମାନଙ୍କୁ ପରେ ପ୍ରୋବ୍ଲେମ୍ ହେଇପାରେ। ରମନୀତିର ପଛପଟେ ଗୋଟେ ବ୍ରଜମାଟି ଥାଏ। ଏ ଜାଗାର ମାଟି ବହୁତ ହି ଡିଫରେଣ୍ଟ, ମତଲବ ଆପଣ ନିଜେ ଆସିଲେ ହିଁ ଜାଣିପାରିବେ। ଆଉ ସେଇ ଜାଗାରେ ଆପଣ ମାଟିର ଘର ବନେଇବା ପାଇଁ ଜମା ବି ଭୁଲିବେନି। ତ ଏଇଠି ଆମର ଲାଷ୍ଟ ଏଇଟା ଆମେ ମନ୍ଦିର ବୁଲିବା, ଯେଉଁଟାକି ହେଉଛି ଚିନ୍ତାହରଣ ମହାଦେବ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ହର ହର ମହାଦେବ କହିକି ଦର୍ଶନ କରିବା, ମଥା ଟେକିବା ଆଉ ଭଗବାନଙ୍କୁ ନିଶ୍ଚିତ ଭଗବାନଙ୍କ ପାଖରେ ଏହା କାମନା କରିବା ଯେ ଏହି ବର୍ଷ ଭଳି ଆସନ୍ତା ବର୍ଷ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ଆମେ ସମସ୍ତେ ଖୁସିରେ ରହୁ।
এইটা ଥିଲା ଆମର ଲାଷ୍ଟ ବୁଲିବା ଜାଗା। ତ ଡେ 2ର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଫାଇନାଲି ଆମର ବୁଲିବା ସରିଯାଇଛି ଆଉ ଆମେ ରୁମ୍କୁ ଯିବା ଆଉ ନେକ୍ସଟ ଡେର ପ୍ରିପେୟାର କରିବା। ଟାଟା ବାଏ ବାଏ, ସି ୟୁ ଇନ୍ ଦ ନେକ୍ସଟ ଭିଡ଼ିଓ। ବୋलो ରାଧେ ରାଧେ।